আজি আমি চতুর্ভুজর প্রকার ও সেগুড় বিশেষতা সম্পর্কিত কেক উদাহরণ দেখা দিয়ে চিত্রকু দেখি চতুর্ভুজ বা ক্যাট্রাল প্রকার চিহ্নট কর এই চিত্রটি আয়ত ক্ষেত্র বা রেক্টাঙ্গেল মনে হচ্ছে এই চিত্রটি বর্গক্ষেত্র বা স্কোয়ার পরি মনে তেবে তুমি চিন্তা কর যে এই চিত্রটি কেউ চতুর্ভুজ পড় মনে ভাব। ଚାଲ ମୁଁ କହିଦେଉଛି ଏହି ଚିତ୍ର ଏକ ସମାନ୍ତରାଳ କ୍ଷେତ୍ର ବା ପାରାଲାଗ୍ରାମ୍ ପରି ମନେହେଉଛି ସେହିପରି ଏହି ଚିତ୍ରଟି ଏକ ଆୟତ କ୍ଷେତ୍ର ପରି ମନେହେଉଛି ଏହି ଚିତ୍ରଟି ଆମକୁ ଏକ ରମ୍ବସ୍ ପରି ଦିଶୁଛି ଏହା ଏକ ଆୟତ କ୍ଷେତ୍ର ପରି ମନେହେଉଛି ଏହି ଚିତ୍ରଟି ଆମକୁ ଏକ ଟ୍ରାପିଜିୟମ୍ ପରି ମନେହେଉଛି ଏବଂ ଏହି ଚିତ୍ରଟି ଏକ ରମ୍ବସ୍ ପରି ମନେହେଉଛି ପରବର୍ତ୍ତୀ ଉଦାହରଣ ଅମନକୁ ବର୍ତ୍ତମାନ ପତ୍ରରେ ଗୋଟିଏ ପ୍ରହେଳିକା ମିଳିଲା ସେଥିରେ ଲେଖା ଥିଲା ମୁଁ ଗୋଟିଏ ଚତୁର୍ଭୁଜ ଯାହାର କୌଣସି ବାହୁ ପରସ୍ପର ସହ ସମ୍ମାନ ନୁହଁନ୍ତି ଏବଂ କେବଳ ଦୁଇଟି ବିପରୀତ ବାହୁ ସମାନର କହିଲ ଦେଖି ମୁଁ କିଏ ଆସ ଏହି ପ୍ରହେଳିକାର ସମାଧାନ ଖୋଜିବା

ପୂରାପୂରି ଠିକ୍ କହିଛ ଏହା ଏକ ଟ୍ରାପିଜିୟମ୍ ଯଦି ତୁମେ ଚତୁର୍ଭୁଜର ଗୁଣ ଜାଣିଥିବ ତେବେ ଚିତ୍ର ଆଙ୍କିବା ଦରକାର ହେବ ନାହିଁ ସେହି ଗୁଣର ଆଧାରରେ ତୁମେ କହିପାରିବ ଯେ ଏହା ଏକ ଟ୍ରାପିଜିୟମ୍ ପରବର୍ତ୍ତୀ ଉଦାହରଣ ଦିଆଯାଇଥିବା ସର୍ତ୍ତା ଆଧାରରେ କେଉଁ ଚତୁର୍ଭୁଜ ଅଙ୍କାଯାଇପାରିବ ଗୋଟିଏ ଚତୁର୍ଭୁଜ ଯାହାର ବିପରୀତ ବାହୁଗୁଡ଼ିକ ମଧ୍ୟରୁ ଅତି କମ୍ରେ ଗୋଟିଏ ଯୋଡ଼ା ସମାନର ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଗୁଡ଼ିକ ପରସ୍ପର ପ୍ରତି ଲମ୍ବ ହୋଇଥାନ୍ତି ଚତୁର୍ଭୁଜ ବିଷୟରେ ଆମକୁ ଦିଆଯାଇଛି ଯେ ଏହି ଚତୁର୍ଭୁଜର ଅତି କମ୍ରେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ରହିଛି ତମେ କହିପାରିବ କି କେଉଁ ପ୍ରକାରର ଚତୁର୍ଭୁଜର ଅତି କମ୍ରେ ଗୋଟିଏ ଯୋଡ଼ା ବାହୁ ପରସ୍ପର ସହ ସମାନ୍ତର ହୋଇଥାଏ ଭାବ ଭାବ ଠିକ୍ ଭାବିଚ ଏହା ବର୍ଗକ୍ଷେତ୍ର ଆୟତ କ୍ଷେତ୍ର ସମାନ୍ତରାଳ କ୍ଷେତ୍ର रम्बस एवं ए ट्रापिजियमै सत्य एवं द्वितीय कथा हेउची विपरीत बाहुगुडिकर दर्घ्य समान हेबा आवश्यक तमे कहि परिबो तम वर्ग क्षेत्र आयत क्षेत्र क्षेत्र रम्बस ओ ट्रापिजियम मध्यरु केउ र विपरीत बाहुगुडिकर दर्घ्य समान भाव भाव ଠିକ୍ କହିଚ ବର୍ଗକ୍ଷେତ୍ର ଆୟତ କ୍ଷେତ୍ର ସମାନ୍ତରାଳ କ୍ଷେତ୍ର ରମ୍ବସ୍ର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ ହୋଇଥାନ୍ତି କିନ୍ତୁ ଟ୍ରାଫିକ ଜମ୍ର ବିପରୀତ ବାହୁ ର ଦୈର୍ଘ୍ୟ ସମାନ ହୋଇନଥାଏ ଏବେ ଆମ ଉତ୍ତରରେ ଚାରୋଟି ଚତୁର୍ଭୁଜ ରହିଲା ଏବେ ତୃତୀୟ କଥା ହେଉଛି ଚତୁର୍ଭୁଜର କର୍ଣ୍ଣକୁ ଲମ୍ବ ଭାବରେ ଆଙ୍କିବା ଆମେ ଯଦି ବର୍ଗକ୍ଷେତ୍ରର ଆୟତ କ୍ଷେତ୍ରର ସମାନର କ୍ଷେତ୍ରର ଓ ରମ୍ବସ୍ର କର୍ଣ୍ଣ ଆଙ୍କିବା ତେବେ ଆୟତ କ୍ଷେତ୍ରର ଓ ସମାନ୍ତର କ୍ଷେତ୍ରର କର୍ଣ୍ଣ ପରସ୍ପର ସହିତ ଲମ୍ବ ହୋଇନଥାଏ ଏଥିରୁ ଆମେ ଜାଣିଲେ ଯେ ଦିଆଯାଇଥିବା ସୂଚନା କେବଳ ବର୍ଗକ୍ଷେତ୍ର ଓ ରମ୍ବସ୍ ପାଇଁ ପ୍ରଯୁଜ୍ୟ ତେଣୁ ଆମ ପାଇଁ ସଠିକ୍ ଉତ୍ତର ହେଉଛି ବର୍ଗକ୍ଷେତ୍ର ଏବଂ ରମ୍ବସ୍ ଆଜି ଆମେ ଦେଖିଲେ ଚତୁର୍ଭୁଜର ପ୍ରକାର ଏବଂ ସେଗୁଡ଼ିକର ଗୁଣ ସମ୍ବନ୍ଧୀୟ କେତେକ ଉଦାହରଣ ପରବର୍ତ୍ତୀ ଭିଡିଓରେ ଆମେ ଚତୁର୍ଭୁଜର ପ୍ରକାର ସମ୍ପର୍କିତ କେତେକ ସାଧାରଣ ତ୍ରୁଟି ଦେଖିବା